ପାଇଁ ଭୀତତ୍ରସ୍ତ ବିଜେଡି। ଗୋଟିଏ ପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବାଏ ବାଏ ପାଣ୍ଡିଆନ, ବିବ୍ରତ ବିଜେଡି ଆଇଟି ସେଲକୁ ଲଗାଇଛି ଓଡ଼ିଶା ଲଭ୍ସ ପାଣ୍ଡିଆନ କ୍ୟାମ୍ପେନରେ। ଗୋଟିଏ ପର୍ଯ୍ୟାୟ ପରେ ତିନି ପର୍ଯ୍ୟାୟ ଭୋଟ ବାକି, ପାଞ୍ଚ ପାଳିରେ ଏମିତି ସଙ୍କଟର ସାମ୍ନା କରିନଥିଲା ବିଜେଡି। ଏଥର ସଙ୍କଟ ନବୀନଙ୍କ ନେତୃତ୍ୱ ପାଇଁ ନୁହେଁ, ବିବାଦରେ ନବୀନଙ୍କ ଉତ୍ତରାଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆ। ନବୀନଙ୍କ ଜନପ୍ରିୟତା ଫିକା ପଡ଼ୁଛି, ପାଣ୍ଡିଆନଙ୍କ ପ୍ରତି ଜନାକ୍ରୋଶ ପାଇଁ ଜାଗିଛି ଓଡ଼ିଆ ଅସ୍ମିତା। ହଡ଼ବଡ଼େଇ ଯାଇଥିବା ବିଜେଡି ସବୁ ଶକ୍ତି ଲଗାଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଉଛି ଓଡ଼ିଶା ଲଭ୍ସ ପାଣ୍ଡିଆନ। ମୈଦାନରେ ନବୀନଙ୍କର ସାଙ୍କେତିକ ଉପସ୍ଥିତ, ମାତ୍ର ପାଣ୍ଡିଆନ ଧରିଛନ୍ତି ଧୂଆଁଧାର ପ୍ରଚାରର ମଙ୍ଗ। ଏକ ନବୀନ, ଦୁଇ ପାଣ୍ଡିଆନ, ତିନି ନାସ୍ତେ। ସେପଟେ ବିଜେଡି ପ୍ରାର୍ଥୀମାନେ ପାଣ୍ଡିଆନ ପ୍ରଚାର କଲେ ଡରୁଛନ୍ତି ପରାଜୟକୁ, ନବୀନଙ୍କ ଫଟୋ ଲଗାଇ ପ୍ରଚାର ପାଇଁ ରାଜି। ପାଣ୍ଡିଆନ ପ୍ରଚାର ପାଇଁ ଆସିଲେ ଗଣୁଛନ୍ତି ପ୍ରମାଦ, କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ଆଜି ଯାଏ ଓଡ଼ିଶାବାସୀଙ୍କୁ ଟିମ୍ ୱାର୍କ ବୋଲିକିରି କହିକିରି ଠକି ଆସୁଥିବା ଶ୍ରୀଯୁକ୍ତ ପାଣ୍ଡିଆନ, ଆପଣ ଦେଖିବେ ବିଭିନ୍ନ ସଭା ଗୁଡ଼ିକରେ ସେବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଉଛନ୍ତି, ନହେଲେ ଏକା ଯାଉଛନ୍ତି, ପଛପଟେ ଠିଆ ହଉଛନ୍ତି, ପ୍ରାର୍ଥୀମାନଙ୍କୁ ଠିଆ କରୁଛନ୍ତି, ଏବଂ ସେବେ ଯୋଉ ଭାଷାରେ ସେ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି, କିଛି ଖଣ୍ଡି ଓଡ଼ିଆ କହୁଛନ୍ତି, ସେଥିରେ ଲୋକମାନେ ତ ଯାହା ହସୁଛନ୍ତି ହସୁଛନ୍ତି, ତାଙ୍କର ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ପାଣ୍ଡିଆନ ପ୍ରଚାର ପାଇଁ ଆସିବେ, ହୁଏତ ତାଙ୍କର ଭୋଟ ହାର କମିଯିବ। ବିଜେଡିରେ ପୁରା ଓଡ଼ିଆ ନେତୃତ୍ୱ ପ୍ରମାଦ ଗଣୁଛନ୍ତି, ସେଥିପାଇଁ ପାଣ୍ଡିଆନ କହିଥିଲେ ବିଜେପିର ଲକ୍ଷ୍ୟ 50। 50 ଆସନ ହେଲେ ବିଜେଡିକୁ ଭାଙ୍ଗି ସରକାର କରିବାକୁ ବିଜେପିର ଚେଷ୍ଟା। ଶାହାଙ୍କର ଦମ୍ଭକ୍ତି, ବିଜେପିକୁ ମିଳିବ ପୁନଃ ବହୁମତ। ଆପକୋ ବିଶ୍ୱାସ ଦିଲାତା ହୁଁ, ୟହାଁ ନବୀନ ବାବୁ କି ସରକାର କୋ ଉଖାଡ଼ କର ଭାରତୀୟ ଜନତା ପାର୍ଟି କି ସରକାର ବନାଇଏ, ଓଡ଼ିଶା କି ଭାଷା ସଂସ୍କୃତି ଧର୍ମ ଔର ସାହିତ୍ୟ କେ ଗୌରବ କେ ଲିଏ ଓଡ଼ିଶା ମେ ଭି ପୂର୍ଣ୍ଣ ବହୁମତ କେ ସାଥ ଭାରତୀୟ ଜନତା ପାର୍ଟି କି ସରକାର ବନାନେ କେ ଲିଏ ଭୋଟ। ସେପଟେ ପାଣ୍ଡିଆନଙ୍କୁ ନେଇ ଚାରିଆଡ଼େ ପ୍ରକାଶ ପାଇଛି ଅସନ୍ତୋଷ, ସାଧାରଣ ଜନତା ପ୍ରକାଶ କରୁଛନ୍ତି ତୀବ୍ର ପ୍ରତିକ୍ରିୟା। ଯେତେବେଳେ ଚୋର ଦୁଆର ଦେଇ କାନ୍ଦେ, ତ ଚୋରି ଯିଏ କରିଛି ସେ ପବ୍ଲିକ କ'ଣ ଆସିବ, ଇଏ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇନି, ଚୋରି କରାଯାଇଛି, ଆଉ ଚୋରର ଡକେଇଥିଲା ବର୍ତ୍ତମାନ ବିକେ କାର୍ତ୍ତିକ ପାଣ୍ଡିଆନ, ଯିଏ ବର୍ତ୍ତମାନ ତୃତୀୟ ବଲରେ କାମ କରୁଛନ୍ତି। ପାଣ୍ଡିଆନ ଯେହେତୁ ତାମିଲନାଡୁର ଲୋକ, ଟିସଦ ନେବା ପାଇଁ ଜଗନ୍ନାଥ ମନ୍ଦିରରୁ ସମସ୍ତ ଅଳଙ୍କାର ଲୁଟି ନେବା ପାଇଁ ସ୍ୱତନ୍ତ୍ର ଯୋଜନା କରି ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କାଠ ପୁତଳି କରି ବର୍ତ୍ତମାନ ବସେଇ ନିଜେ ଶାସନ କରୁଛନ୍ତି। ପାଣ୍ଡିଆ ସଭା କରିବ, ଏ ନେତା ମନ୍ତ୍ରୀ ସବୁ ଖୁଣ୍ଟ ପୋତିବେ, ଛାମୁଣ୍ଡିଆ କରିବେ, ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ନେଇ ମୁହାଁମୁହିଁ, ଆଉ ଟ୍ରେଣ୍ଡ କରୁଛି ବାଏ ବାଏ ବନାମ ଓଡ଼ିଶା ଲଭ୍ସ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।